तो आज ମୁଁ ବନେଇଥିଲି ମେଥି ଚିକେନ୍ ଆଉ ବାପା ଖାଇକି କହିଲେ କି ୱାଓ କ'ଣ ନ ଲାଗୁଛି ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ଚିକେନ୍କୁ ଧୋଇକି ନେଇଯାଇଥିଲି ଆଉ ଦେଇଦେଇଥିଲି ସେଥିରେ ଅଦା ରସୁଣର ପେଷ୍ଟ, ଚିକେନ୍ ମସଲା, ଗରମ ମସଲା, ତା ସହିତ ଥିଲା ହଳଦୀ, ଲଙ୍କା ଆଉ ଲୁଣ। ଏଇଠି ମୁଁ ଦେଇଦେଇଥିଲି ଗୋଲମରିଚର ପାଉଡ଼ର, ତାପରେ ଅଧିକ କରି ଦେଇଦେବା ଏଇଠି ମେଥି ଆଉ ଦହି, କିଛି କଟା ଟମାଟୋ, ତା ସହିତ ଥିଲା ଲଙ୍କା, କଞ୍ଚା ଲଙ୍କା ଆଉ ଏଇଠି ମୁଁ ଦେଇଦେଇଥିଲି ସୋରିଷ ତେଲ। ତାକୁ ଏଇଠି ବଢ଼ିଆ ସେ ଗୋଳି ନେଇଥିଲି, ବଢ଼ିଆ ସେ ମ୍ୟାରିନେଟ୍ କରିବା ପାଇଁ ରଖିନେବା କିଛି ସମୟ। ଏଇଠି ମୁଁ ଫ୍ରିଜରେ ରଖି ନେଇଥିଲି ଆଉ ସେ ଭିତରେ ଏଇଠି ମୁଁ ଗୋଟେ କଢ଼େଇରେ ତେଲ ଦେଇଦେଲି ଆଉ ତେଲ ଗରମ ହେଇ ଆସିଲା ପରେ ଦେଇଦେବା ଖଡ଼ା ମସଲା, ଦେଇଦେବା କଟା ପିଆଜ, ବଢ଼ିଆ ସେ ତାକୁ ଭାଜିବା। ତ ପିଆଜକୁ ଏଠି ମୁଁ ଭାଜି ନେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଦେଇଦେଇଥିଲି ଆଉ କିଛି ସମୟ କଷି ନେଇଥିଲି। ତାପରେ ଏପଟେ ମୁଁ ଆଳୁ ସିଝେଇ ନେଇଥିଲି, ତ ଏଠି ମୁଁ ଆଳୁକୁ ଦେଇଦେଇଥିଲି। ଚିକେନ୍ ଆଉ ଆଳୁକୁ କଷିବା ଭିତରେ ଏତେ ବଢ଼ିଆ ବାସ୍ନା ଆସୁଥିଲା ସାଙ୍ଗମାନେ, ତ ଆପଣମାନେ ଏମିତି ବନେଇଲେ ଜାଣିପାରିବେ। ତ ଏଇଠି ଆମର ରେଡ଼ି ହେଇଯାଇଥିଲା ମେଥି ଚିକେନ୍। ତ ଆପଣମାନେ ଏମିତି ବନେଇଲେ ଜାଣିପାରିବେ ୟାର ଟେଷ୍ଟ କେମିତି। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ରେସିପିରେ।